ଶୀଘ୍ର ଆସେ। ଆଉ ଓକେ ଶୁଣେ, ଆସିଲା ବେଳେ ଦେଖିବୁ ସବୁ ଲାଇଟ୍ ଯେମିତି ଅଫ୍ ଥାଏ, ଆଉ ଡୋର ଭଲସେ କ୍ଲୋଜ୍ କରିବୁ, ଆସିବୁ, ବୁଝିପାରିଲୁ? ବନ୍ଦ କରିଦଉନୁ, ମତେ କାହିଁକି ସବୁବେଳେ କହୁଛୁ କହିଲୁ ତୁ ଯା ବନ୍ଦ କରିଦବୁ, ମୁଁ ବନ୍ଦ କରିପାରିବିନି, ସବୁବେଳେ ମତେ କାହିଁକି କହିଦଉନୁ ତୁ? 17 ବୟସ ହେଲାଣି, ପିଲାଟାର ବୁଦ୍ଧି ବୋଲି କିଛି ହଉନି, ତତେ ଟିକେ ବୁଦ୍ଧି ହେବା କଥା, ଏତେ ବଡ ହେଲୁଣୁ, ଟିକେ କାମ ଫାମ କରେ ଘରର। 16-17 ବର୍ଷ ହେଲାଣି, ଡୋରଟା କ୍ଲୋଜ୍ କରେ ବୋଲି ଏତେ ଦୁଃଖ? ମୁଁ ବନ୍ଦ କରିପାରିବିନି, ତୁ ଯା ବନ୍ଦ କରିଦବୁ, ଆମେ ଯିବେ ପା କହୁଥିଲୁ ଚାଲୁନୁ। ଆସେ। ମା ଶୁଣେ, ଯୋଉ ମୋର ଯୋଉ କାଲି ଯୋଉ ଡ୍ରେସ ଟା ଆଣିନଥିଲୁ, ଯୋଉ ସେଇଟା ପ୍ୟାକିଂ କରିଦବୁ, ଆମେ ମୁଁ ଯୋଉଦିନ ଯିବା ଆମେ ସେଇଟା ମୁଁ ପିନ୍ଧିକି ଯିବି ହଉ ବାବା, ତୁ ବୁଲି ଆସେ, ପାଖରେ। ଯାଇକି ବାହାରେ ଆସେ। ହଁ, ମା ହଉ, ତୁ ଆସିବା ବେଳେ ତାଲା ଚାବିଟା ଧରିକି ଆସେ, ଡୋରଟା କ୍ଲୋଜ୍ କରିକି ଯିବା। ତୁ ଦେଇ ଦଉନୁ, ମତେ ଖାଲି ସବୁବେଳେ କହୁଛୁ। ଦେ ତାଲା ଚାବିଟା ଦେ ହାତରେ, ଆଉ ଜଲ୍ଦି ବାହାରେ। ତାଲା ଚାବି କୋଉଠି ରଖିଛୁ ମୁଁ ପାଉନି। ଦେଖେ ସେ ଫ୍ରିଜ ପାଖରେ ଥିବ, ଦେଖୁନୁ? ଦେଖୁଛି ବା ପାଉନି। ହଉ ବାବା, ତୁ ଆସେ, ମୁଁ ଦେଖିକି ଆଣୁଛି, ତୁ ଆସେ ଆସେ, ଜଲ୍ଦି ଆସେ। ହଉ କୁଆଡେ ଗଲା? ହଉ, ମତେ ମିଳିଲା, ତୁ ଆସେ, ତୁ ଆସେ ଜଲ୍ଦି। ହଉ, ଗଲା ବେଳକୁ ଆସେ, ଗଲା ବେଳକୁ ମନେ ରଖିଥା, ତୁ କୁଆଡୁ ବାହାରିକି ଯିବୁନୁ, ଭଲସେ ଯିବୁ, ଟ୍ରେନରେ ଭିଡ ଥିଲେ ତୁ ଭଲସେ ଯିବୁ, ଆଉ ମୋ ସହିତ ହିଁ ରହିଥିବୁ, ବୁଝିପାରିଲୁ? ମା ଇଆଡ଼ୁ ସିଆଡ଼େ କୁଆଡୁ ଯିବାର ନାହିଁ। ମତେ ସୁସୁ ଲାଗିଲାଣି, ଘରକୁ ଯିବି। ଏବେ ତାଲା ଦେଲି, ଏବେ ତତେ ପୁଣି ପାଣି ଆଣିକି ଘରୁ ଦେବି, ତୁ ଚାଲେ ବାଟରେ ତତେ କୋଉଠି ଦେଖିଲେ ପାଣି ବୋଟଲ କିଣି ପକେଇବା। ହଉ ଚାଲ। ଆଚ୍ଛା ଶୁଣେ, ଗଲା ବେଳକୁ ସେଠି ଅଧିକ ଦୁଷ୍ଟ ହବୁନୁ, ଅଧିକ ଅଧିକ ସେଠି ଜିଦି କରିବୁନୁ, ଆଉ ଭଲସେ ଯିବୁ, ଯେମିତି ମୁଁ ତତେ ଗାଳି କରିବାର ଆଉ ଆଉ ସୁଯୋଗ ନ ଆସେ, ବୁଝିପାରିଲୁ? ଫୋନଟା ଦଉନୁ ମୁଁ ଦେଖିବି ଟିକେ, ଦେ ନା, ଇନଷ୍ଟା। ତୁ ସିଧା ରାସ୍ତାରେ ଚାଲୁନୁ, ଅଧିକ କଥାବାର୍ତ୍ତା। ଫୋନ ଟିକେ ଦେଖି ଯିମି, ତୁ ଦେଲୁ ଫୋନ ମୁଁ ଦେଖିବି, ନହେଲେ ମୁଁ ଯିବିନି। ଯା ତୁ ଦେଖେ ରିୟା, ତତେ ମୁଁ ମାଡ ଏଇଠି ପକେଇଦେବି, ମୁଁ ରାସ୍ତା ଫାସ୍ତା କିଛି ଦେଖିବି ନା, ଏଇଠି ମାଡ ପକେଇଦେବି, ମାରିବୁ ଧୀରେ ତ, ଚାଲ, କହିଲେ ଶୁଭା ଯାଉନି। ମାରିବୁ ତ, ବାବାଙ୍କୁ ଫୋନ କରି କହିବି ନା, ମାରୁ କହିଦେବି ବାବାକୁ, ସତ କହୁଛି। ତୁ ସବୁବେଳେ ଓକେ, ମତେ ଗାଡି କରୁଛୁ, ଚାଲେ ଚାଲେ, ଶୀଘ୍ର ଚାଲେ। ଆଚ୍ଛା ଆଚ୍ଛା, ତୁ ଏଇଠି ବସେ, ତୁ ଏଇଠି ବସିଥା, ମୁଁ ଆସୁଛି। ମାଲୋ କହ ତ ସେଇଟା କିଣି ଦଉନୁ, ସେ କୋଉଟା? କଣ୍ଢେଇଟା କିଣି, ସେ କଣ୍ଢେଇଟା ମୁଁ ନେବି। ଏବେ ଏବେ ଟ୍ରେନ ଛାଡିବା ସମୟ ହେଇଗଲାଣି, ଏବେ କଣ୍ଢେଇ ଆଣିଲେ ଲେଟ୍ ହେଇଯିବ, ବୁଝେ ରିୟା? ଏବେ ଟାଇମ ହେଇଗଲାଣି, ଆମେ ଆଗ ମନା କରୁଛି ନା, ଆଗ ଷ୍ଟେସନ ଆଣିବା କହୁଛି ନା। ନ କିଣି, ମତେ ଆଚ୍ଛା, ଗୋଟେ ତୁ କିଣିକି ଦଉନୁ, ପାଣି ପାଣି ବୋତଲ ଯଦି ଧରିକି ଅଛି, ଜମା ଶୁଣେ, ଏଠୁ ମୁଁ ପାଣି ବୋତଲ ଧରିକି ଆସୁଛି, ଶୋଷ ଲାଗିଲାଣି, ଧୀରେ ଚୁପଚାପ ଏଠି ବସ୍ତା, ମୁଁ ଆସିବା ଭିତରେ ଏଇଠୁ ଉଠିକି ଯିବୁନୁ, ବୁଝିପାରିଲୁ କି ନାହିଁ? ହଁ ଉଠିକି ଯିବୁନୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ବୋତଲ ଧରିକି ଆସୁଛି। ହଉ ଜଲ୍ଦି ଆସିବୁ। ହଁ ହଁ ଆଚ୍ଛା ଭାଇ, ଏଇଠି ଗୋଟେ ପାଣି ବୋତଲଟେ ଦବ ତ। ଟ୍ରେନ ଛାଡିଲାଣି, ମା ମା କୁଆଡେ ଗଲା, ଆରେ ବାବା, ଟ୍ରେନ ପଳେଇଲା। ଆଣ୍ଟି ଫୋନଟା ଦେବେ, ମାଆକୁ କଲ୍ କରିବି। ଫୋନ ଉଠଉନି ମା, ଟ୍ରେନ ଛାଡିଲାଣି, ମା ତୁ କୁଆଡେ ଗଲା। ଏବେ ସାଙ୍ଗେ ସାଙ୍ଗେ ଛୁଆଟାକୁ କହିଲି ଏଠି ବସିଥା, ସେ ଉଠିକି ପଳେଇଲାଣି, ପୁରା ବୁଦ୍ଧି ବୋଲି କିଛି ନାହିଁ। ରିୟା ରିୟା, ଦେଖ ମୁଁ ଏଠି ଅଛି, ରିୟା ହଁ ରିୟା। ମା,
ଯିବି ତୋ ପାଖକୁ କେମିତି? ଶୀଘ୍ର ଏଠୁ ଆସେ, ମୁଁ ଯାଇପାରୁନି। ଶୀଘ୍ର ଆସେ। ତତେ ମନା କରିକି ନା ଉତ୍ତରିକ ବୋଲି ନା ଦିଆ ଆସେ, ମତେ ନେଇକି ଯା, ମୁଁ ଯାଇପାରୁନି। ହବ ତୁ ସେଇଠି ରହ, ତୁ ସେଇଠି ରହ, ମୁଁ ଯାଉଛି। ତୁ କାହିଁକି ଆସିବେ ଏତେ ଲେଟ୍ କଲୁ, ଟ୍ରେନ ଛାଡିଦେଲା। ତତେ କୋଉ ମନା କରିଥିଲି ନା ସିଟ୍ ରୁ ଉଠିବୁନି, ତୁ କୁଆଡେ ଯିବୁନି ବୋଲିକି ନା? ତୁ ମତେ କହିଲୁ ଜଲ୍ଦି, କୌଣସି କଥାଟା ମୋର, ତୁ କୌଣସି କଥା ମୋର ସିଚୁଏସନ ନଉନୁ। କେତେ ଥର କହିକି ଗଲି କୌଣସି କଥା ବୁଝିବାକୁ? ତୁ ମତେ ସବୁ, ତୁ ମତେ କହିଲୁ ଏଠି ବସ୍ତା, ସାଙ୍ଗେ ସାଙ୍ଗେ ଆସିବି, ତୁ କାହିଁକି ଏତେ ଲେଟ୍ ରେ ଆସିଲୁ? ସବୁ ବେଳେ ଏଇ ଛୁଆର ଗୋଟେ ଦୁଷ୍ଟାମି ଚାଲି ରହିଲା। ଚୁପ ରହ ଏବେ, ତୁ ନିଜେ ଆସିବେ ଲେଟ୍ କରିଛୁ, ମତେ ଗାଳି ଦଉଛୁ, ମୁଁ ବାପାକୁ ଫୋନ କରି, ତୁ ଫୋନ ଦେ। ଆଚ୍ଛା ଶୁଣେ, ଆଚ୍ଛା ଶୁଣେ, ତୁ ଫୋନ କାହିଁକି? ଶୁଣେ ମୋ ମାଆଟା ଟିକେ ଶୁଣେ, ଦେଖେ ଯଦି ବଡ ମାନେ କିଛି ମନା କରୁଛନ୍ତି ତ ସେ ଜିନିଷ କରିବା କଥା ନୁହେଁ ନା, ବୁଝେ? ତୁ ଏତେ ବଡ ହେଲୁଣୁ ରିୟା, ମୋ କଥା ଟିକେ ଶୁଣେ, ତୁ ଏତେ ବଡ ହେଲୁଣୁ, ବୁଝିବା କଥା କୋଉ ଜିନିଷ କରିବା କଥା ନାହିଁ, କୋଉ ଜିନିଷ କରିବା କଥା। ଏସବୁ ତତେ ମୁଁ ବୁଝେଇଲା ପରେ ବି ତୁ ବୁଝୁନୁ, ଏବେ ବି ଛୋଟ ବୁଦ୍ଧି କରି ରହିଲେ ଠିକ ହବ କହିଲୁ ମତେ? ହଁ ଠିକ ହବ ବାବା। ଶୁଣେ, ଏମିତି ହେଲେ ନା ଆଗକୁ ବହୁତ ପ୍ରୋବ୍ଲେମ ହବ, ତୋର ବି ବହୁତ ବଡ ଲାଇଫ ଟେ ଅଛି, ତୁ ବଞ୍ଚିବୁ ନା? କିଛି ପ୍ରୋବ୍ଲେମ ହବ, ତୁ ମୋ ସହିତ ଥିବୁ, ମୋର ଆଉ କିଛି ପ୍ରୋବ୍ଲେମ ହବନି। ରିୟା ଶୁଣେ, ସବୁବେଳେ ଆମେ ମାନେ ତୋ ସହିତ ନଥିବୁ, ସବୁ ଜିନିଷ ଫେସ କରିବା ଲାଗି ତତେ ଏକଲା ଆଗେ ବଢିବା, ପୁଣି ଟ୍ରେନରେ ପୁଣି ଓଲ୍ହେଇକି ପଡିବା। ତ ଯେମିତି ଆମେ ଗ୍ରୁପ ରେ ଦି ଜଣ, ସିଏ ଜାଣିନଥିଲେ କଣ କହିବେ, ଇଏ କଣ କହିବେ ସିଏ ଜାଣିନଥିଲେ। ତ ଏଇ ଯୋଉ ଟପିକ 15ଟା ଅଛି, ଆକୁ ଇଣ୍ଡିଭିଜୁଆଲ କରେଇବା, ଏଥିରେ ସିନା ଆମେ ଦି ଜଣ ଥିଲେ, ବଟ ସେ ଯୋଉ ଭିଡିଓ କରିକି ପଠେଇବେ, ଗୋଟେ ଗୋଟେ ଟପିକ ରେ ଆମେ ପାଞ୍ଚ ପାଞ୍ଚଟା ଭିଡିଓ କରିକି ପଠେଇବା, କିନ୍ତୁ ଆ ସହିତ ଇଏ ମ୍ୟାଚ୍ କରୁନଥିବ, ତା ସହିତ ସିଏ ମ୍ୟାଚ୍ କରୁନଥିବ, ହେଲା କି? କିନ୍ତୁ ଏମିତି ନୁହଁ କି ଏମିତି ଭିଡିଓ କରିବାନି କି ମୁଁ ମା ହେଇଛି ଫେର ମୁଁ ଇଆଡକୁ ବୁଲି ପଡୁଛି, ଫେର ମୁଁ ଇଆଡକୁ ବୁଲି କହୁଛି, ଏମିତି ଜମା କରିବାନି। ନିଜେ କଥାବାର୍ତ୍ତା କରୁଛି, ମୋ ଡାଇଲଗ ରେ କେମିତି କନଭର୍ଟ କରିବି, ଯେମିତି ମୋ ଅଡିଏନ୍ସ ଦେଖିକି ଜାଣିବେ କି ମୋ ସହିତ ମୋ ମା ଅଛନ୍ତି, ମୋ ସହିତ କିଏ ଅଛନ୍ତି, ସିଏ କଣ କହୁଛନ୍ତି, ମୁଁ କେମିତି କହୁଛି, ଏଇ ହିସାବରେ ଡାଇଲଗ କହିଦେବା। ଓକେ, ନେକ୍ସଟ ଆଉ ଦି ଜଣ କିଏ କୁହନ୍ତୁ, ଦି ଜଣ ପରଫର୍ମ କରିବେ। ଅଭିଲିପ୍ସା ସୋନୁ ଭିଡିଓ ୱାନ୍ କର, ଅଭିଲିପ୍ସା ଆଣ୍ଡ ସୋନୁ ଭିଡିଓ ୱାନ୍ କର, ବାକି ନେକ୍ସଟ ଦି ଜଣ ପ୍ରିପେୟାର ଥାଉ। ଟପିକ ହେଲା ମେଡିକାଲ କେସ୍,